ସ୍ୱାର୍ଥ ପାଇଁ ଏଠି ସମସ୍ତେ ସମସ୍ତଙ୍କର। ପାଖେ ଥିଲେ ଟଙ୍କା, ହଜାରେ ଅଚିହ୍ନା ବି ନିଜର। ନାହିଁ ଯଦି ପାଖେ ତୋର ଟଙ୍କାର ପାହାଡ଼, ନିଜ ଲୋକ ବି ଏଠି ନୁହନ୍ତି କେହି କାହାର। ମୁଁ କହିବା ମତଲବ ବନ୍ଧୁମାନେ, ପ୍ରକୃତରେ ଏ ଦୁନିଆଟା ଏତେ ସ୍ୱାର୍ଥପର ହେଇଯାଇଛି ଯେ ଆପଣ ଯଦି ଗୋଟେ ଭଲ ଧନୀ ବ୍ୟକ୍ତି ହେଇଥିବେ, ଆପଣଙ୍କ ପାଖେ ବହୁତ ଟଙ୍କା ପଇସାର ପାହାଡ଼ ଥିବ, ଆପଣଙ୍କ ପାଖରେ ମାନ ସମ୍ମାନ ଆଭିଜାତ୍ୟ ସବୁ ଥିବ ନା, ଆପଣ ହଜାରେ ଭୁଲ କଲେ ବି ସେଇଟା ଭୁଲ ଜଣା ପଡ଼ିବନି। ଆପଣ କାହାକୁ କେତେ ଅପମାନ ଦେଇକିନା, କେତେ ବଦନାମ କହି କରିକିନା ବି କିଛି ବି କୁହନ୍ତୁ ନା, ସେଇଟା କିଛି ଫରକ ପଡ଼ିବନି। କାହିଁ କହିଲେ ତା ପାଖରେ ଯଥେଷ୍ଟ ଟଙ୍କା ଅଛି। ଆଉ ଯଦି ଆପଣ ଗରିବଟେ ହେଇଥିବେ ନା, ଆପଣଙ୍କ ପାଖରେ କିଛି ନଥିବ, ତ ଆପଣ ଲୋକଙ୍କୁ ଯେତେ ଆଦର କରନ୍ତୁ, ସ୍ନେହ କରନ୍ତୁ, ସମ୍ମାନ ଦେଇ କଥା କୁହନ୍ତୁ, ଆପଣଙ୍କ କଥାର କୌଣସି ମୂଲ୍ୟ ରହିବନି। ତେଣୁ ଏଠି ଟଙ୍କାର ପାହାଡ଼ ଥିଲେ ନା, ହଜାରେ ଅଚିହ୍ନା ବି ନିଜର ହେଇଯିବେ। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ ନା, ତାହେଲେ ବହୁତ ନିଜର ମୁହଁ ବି ଅଚିହ୍ନା ହେଇଯିବେ। ତ ଏ ଦୁନିଆ ଶିଖେଇ ଦେଲା ଯେ ଆପଣ ଟଙ୍କା ପଛରେ ଦୌଡ଼ିବା ଆରମ୍ଭ କରନ୍ତୁ, ସମ୍ପର୍କ ପଛରେ ନୁହେଁ। କାରଣ ଏଠି ଟଙ୍କା ପାଇଁ ଭାଇ ଭାଇକୁ ବି ଧୋକା ଦେଇପାରେ, ଭାଇର ହକ୍ ବି ଛଡ଼େଇ ଖାଇପାରେ।